ଜୁନ୍ 9 ତାରିଖରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। କିନ୍ତୁ ମ୍ୟାଚ୍ ପୂର୍ବରୁ ଘାରିଛି ଆତଙ୍କୀ ହମଲାର ଚିନ୍ତା। ଭିଡିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଟି-20 ହେଉ କିମ୍ବା ୱାନଡେ ହେଉ, ଦେଶ ହେଉ କିମ୍ବା ବିଦେଶ ହେଉ, ଏଭଳିଆ ଟେକ୍ନିକ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଆଇଏସ୍ଆଇଏସ୍ର ଧମକ ଆସିବା ପରେ ପୁରା ସତର୍କ ନ୍ୟୁୟର୍କ। କିଛି ଦିନ ପୂର୍ବେ ଭାରତ ପାକିସ୍ତାନ ମ୍ୟାଚର ଆତଙ୍କ ହମଲା ନେଇ ଆସିଥିଲା ଧମକ। କୁହାଯାଇଥିଲା କି ଲୋନ୍ ଉଲଫ୍ ଆଟାକ୍ ହେବ, ଅର୍ଥାତ୍ କୌଣସି ସଂଗଠନ ନୁହେଁ, ବରଂ ଏହି ଆଟାକକୁ ଜଣେ ବ୍ୟକ୍ତି ହିଁ ସଫଳ କରିବ। ଏଥିପାଇଁ ନ୍ୟୁୟର୍କ ପୋଲିସ ପୁରା ସତର୍କ ରହିଛି। ଖାସ୍ କରି ନାସାଉ କାଉଣ୍ଟି ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳରେ ସିକ୍ୟୁରିଟି ବଢ଼ାଇ ଦେଇଛି। ଷ୍ଟାଡିୟମକୁ କେମିତି ସୁରକ୍ଷା କରାଯାଇଛି, ଜାଣିବା। ନାସାଉ କାଉଣ୍ଟି ପୋଲିସ କମିଶନର କହିଛନ୍ତି, "ଆମେ ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆମ ସହଭାଗୀମାନଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛୁ। ପଡ଼ିଆକୁ ଯାଉଥିବା ସମସ୍ତ ବ୍ୟକ୍ତିଙ୍କର କରାଯିବ କଡ଼ା ଚେକିଂ। ଏହା ସହିତ ସବୁ ଜିନିଷର କରାଯିବ ଟେକ୍ନିକ୍ ଯାଞ୍ଚ। ପଡ଼ିଆକୁ ଏଣ୍ଟ୍ରି କରିବାକୁ ହେଲେ ସମସ୍ତ ଦର୍ଶକଙ୍କୁ କଡ଼ା ସୁରକ୍ଷା ପାର କରି ଯିବାକୁ ପଡ଼ିବ।"